ଭାରତ ଓ ଚୀନ ବିବାଦ ମଧ୍ୟରେ ନେପାଳ ବାରମ୍ବାର ଛୋଟ ଛୋଟ ଘଟଣା ଘଟାଇ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ହେଲେ ଭାରତ ପ୍ରତିଥର ତାର ଜବାବ ଦେଇଛି ଆଉ ତାକୁ ଜଣାଇ ଦେଇଛି କି ଭାରତ କେବେ ବି ଛୋଟ ଛୋଟ ବିଶୃଙ୍ଖଳା ଗ୍ରହଣ କରିବ ନାହିଁ। ନେପାଳର ଓଲି ସରକାର ଯେଉଁ ପ୍ରକାର ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି ତାହା ସମସ୍ତଙ୍କୁ ଜଣା, କିନ୍ତୁ ଏବେ କିଛି ଅଲଗା ଘଟଣା ଦେଖିବାକୁ ମିଳିଛି। ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ କୁମାର ମୁକୁନ୍ଦ ନରୱେନ ଆସନ୍ତା ମାସରେ ନେପାଳ ସେନାର ସମ୍ମାନଜନକ ସାଧାରଣ ମାନ୍ୟତା ପାଇବାକୁ ଯାଉଛନ୍ତି। ଜେନେରାଲ ନରୱେନ ଆସନ୍ତା ମାସରେ ନେପାଳ ଗସ୍ତ କରିବାର କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଥିରେ ପଡ଼ୋଶୀ ଦେଶ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିବେ। ନେପାଳର ସେନା ମୁଖପାତ୍ର କହିଛନ୍ତି ଯେ ଜେନେରାଲ ନରୱେନେ ଚଳିତ ବର୍ଷ ନଭେମ୍ବରରେ ନେପାଳ ଗସ୍ତ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଏଭଳି ପରମ୍ପରା ରହିଆସିଛି। ନେପାଳ ସେନାର ମୁଖ୍ୟଙ୍କୁ ମଧ୍ୟ ଭାରତୀୟ ସେନାର ଜେନେରାଲ ସମ୍ମାନଜନକ ମାନ୍ୟତା ଦିଆଯାଇଛି। ନେପାଳ ସେନାର ମୁଖପାତ୍ର ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱେନେ ଚଳିତ ବର୍ଷ ନଭେମ୍ବରରେ ନେପାଳ ଗସ୍ତ କରିବେ। ଏହି ଯାତ୍ରା ନେପାଳ ସରକାରଙ୍କ ଦ୍ୱାରା ନଭେମ୍ବର 3, 2020 ଅନୁମୋଦିତ ହୋଇଥିଲା, କିନ୍ତୁ ଉଭୟ ଦେଶରେ ଲକଡାଉନ୍ ହେବା ହେତୁ ଏହି ଯାତ୍ରା ସ୍ଥଗିତ ରଖାଯାଇଥିଲା। ତେବେ ସୂଚନା ଅନୁସାରେ ରାଷ୍ଟ୍ରପତି ବିଦ୍ୟା ଦେବୀ ଭଣ୍ଡାରୀ ଜେନେରାଲ ନରୱେନେ ଗସ୍ତ ସମୟରେ ଏକ କାର୍ଯ୍ୟକ୍ରମରେ ନେପାଳ ସେନାର ଜେନେରାଲ ମାନ୍ୟଗଣ୍ୟ ପଦ ପ୍ରଦାନ କରିବେ। ନେପାଳର କାଲାପାନି, ଲିପୁଲେଖା ଏବଂ ଲିମ୍ପିଆଧୁରା ଅଞ୍ଚଳକୁ ସଂଯୋଗ କରୁଥିବା ନେପାଳ ସରକାରଙ୍କ ଏକ ନୂତନ ମାନଚିତ୍ର ପ୍ରକାଶ ପାଇବା ପରେ ଏହା ଭାରତରୁ ନେପାଳକୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ ହେବ। ତେବେ ନେପାଳରୁ ବିବାଦୀୟ ମାନଚିତ୍ର ପ୍ରକାଶ ପାଇବା ଏବଂ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବାରମ୍ବାର ଭାରତ ବିରୋଧୀ ବିବୃତ୍ତି ଯୋଗୁଁ ଦୁଇ ଦେଶ ମଧ୍ୟରେ ତିକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଆଦେଶରେ ନେପାଳ ନାଚୁଥିବା ବେଳେ ଡ୍ରାଗନ ବନ୍ଧୁତ୍ୱର ନାମରେ ନିଜ ଜମି ଦଖଲ କରିଚାଲିଛି। ଓଲି ତାଙ୍କ ସରକାରକୁ ଅସ୍ଥିର କରୁଥିବା ଅଭିଯୋଗ କରୁଛନ୍ତି। ଏହା ବ୍ୟତୀତ ନେପାଳରେ କରୋନା ବିସ୍ଫୋରଣ ପାଇଁ ସେ ଭାରତକୁ ମଧ୍ୟ ଦାୟୀ କରିଛନ୍ତି। ଏହା ସମୟ ମଧ୍ୟରେ ସେ ନେପାଳରେ ପ୍ରଭୁ ରାମଙ୍କ ଜନ୍ମସ୍ଥାନ ବିଷୟରେ ବାରମ୍ବାର କହିବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ଏଭଳି ପରିସ୍ଥିତିରେ ଜେନେରାଲ ନରୱେନେ ନେପାଳ ସେନାର ଜେନେରାଲଙ୍କ ସମ୍ମାନଜନକ ମାନ୍ୟତା ପାଇବେ ବୋଲି ଆଶା କରାଯାଉଛି ଯେ ବର୍ତ୍ତମାନ ନେପାଳ ଭାରତର ସମ୍ପର୍କକୁ ଫେରାଇ ଆଣିବାରେ ସଚ୍ଚୋଟ ରହିବ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।